ବିବେକି ମହିଳା ଗୋଟିଏ ଗାଁରେ ଜଣେ ଚାଷୀ ଥିଲେ ବୁଢ଼ା ବୟସରେ ତାଙ୍କ ପତ୍ନୀ ମରିଗଲେ ସେ ଦ୍ୱିତୀୟ ବିବାହ କରି ଜଣେ ଯୁବତୀ ଝିଅକୁ ଘରକୁ ଆଣିଲେ କିଛି ଦିନ ଭଲରେ ଭଲରେ ଦିନ କଟିଗଲା ଟିକିଏ ପୁରୁଣା ହେବାରୁ ସ୍ୱାମୀ ଓ ସ୍ତ୍ରୀ ଭିତରେ ଝଗଡ଼ା ଦେଖାଦେଲା ବୁଢ଼ା ଚାଷ କାମ କରି କ୍ଷେତରୁ ଫେରିବା ବେଳକୁ ଦେଖନ୍ତି ଯେ ସ୍ତ୍ରୀ ପଲଙ୍କରେ ଶୋଇଛି ଖାଇବା ପିଇବାରେ ଅସୁବିଧା ହେଉଥାଏ ଚାଷୀ ଜଣକ ଏକଥା କାହା ଆଗେ ବା କହିବେ ଘର କଥା ବାହାରେ କହିବା ଉଚିତ ନୁହେଁ ଖାଲି ମନ କଥା ମନରେ ମାରି ଚୁପ୍ ରହିବା ସାର ହୁଏ ଚାଷୀର ପତ୍ନୀ ମଧ୍ୟ ନିଜ ଭାଗ୍ୟକୁ ନିନ୍ଦା କରନ୍ତି ବୁଢ଼ାଟାର ହାତ ଧରି ଜୀବନରେ ଶାନ୍ତି ନାହିଁ ଅଭାବ ଅନଟନରେ ଦିନ ଯାଉଛି ଘର ଛାଡ଼ି ଚାଲିଯିବା ଭଲ ବୁଢ଼ାଟାର ଦାଉ ସମ୍ଭାଳି ହେବ ନାହିଁ ଦିନେ ବୁଢ଼ା ଚାଷୀ କ୍ଷେତ କାମରେ ବାହାରକୁ ଯାଇଛନ୍ତି ଏତିକିବେଳେ ଜଣେ କେଳା ତାଙ୍କ ଦୁଆରକୁ ଆସିଲା କେଳା ଯୁବକ ଦେଖିବାକୁ ସୁନ୍ଦର ଗାଁ ଦାଣ୍ଡରେ ତାମସା ଦେଖାଇ ପଇସା କମାଇବା ତା କାମ ଗାଁ ପିଲାମାନେ ରୁଣ୍ଡ ହେଲେ ତାମସା ଦେଖା ଶେଷ ହେଲା ସ୍ତ୍ରୀ ଲୋକଟି ସେ ଯୁବକକୁ ଡକାଇ ତାଙ୍କୁ ବିବାହ ପାଇଁ କହିଲା ସିଏ ବି ରାଜି ହୋଇଗଲା ବୁଢ଼ା ଚାଷୀ ଘରେ ନଥିବା ସୁଯୋଗରେ ଚାଷୀ ପତ୍ନୀ କେଳା ଯୁବକ ସଙ୍ଗେ ଚାଲିଗଲା ସାଙ୍ଗରେ ଗହଣା ଗାଣ୍ଠି ଲୁଗାପଟା ସବୁ ନେଇ ଚାଲିଥାଏ ବାଟରେ ଗୋଟାଏ ନଈ ପଡ଼ିଲା ନଈରେ ସୁଅ ଛୁଟିଛି ପାରି ହେବାକୁ ଘାଟିଆ ନାହିଁ ଯୁବକ ଜଣକ କହିଲା ଏହି ଗଛ ମୂଳେ ବସିଥାଅ ମୁଁ ତୁମ ଗଣ୍ଠିଲିପତ୍ର ଆରପାରିରେ ରଖି ଫେରିଆସିବି ତୁମକୁ ନଦୀ ପାର କରାଇନେଲେ ଦୁହେଁ ସାଙ୍ଗ ହୋଇଯିବା ତମ ପାଖରେ ଥିବା ସୁନା ଗହଣା ଓ ଲୁଗାପଟା ଦେଇଦିଅ ଚାଷୀର ସ୍ତ୍ରୀ ଯୁବକକୁ ସବୁ ଜିନିଷପତ୍ର ଦେଇ ଫୁଙ୍ଗୁଳା ଦେହରେ ବସି ରହିଲା ଠକ ଯୁବକ ନଈ ଆରପାରିରେ ପହଞ୍ଚିଲା ଜିନିଷପତ୍ର ଗହଣା ଗାଣ୍ଠି ସବୁ ଧରି ବାଟେ ବାଟେ ଚାଲିଲା ଆଉ ଫେରିଲା ନାହିଁ ଚାଷୀ ଘରଣୀ ଏବେ କରେ କ'ଣ ନଈକୁ ଚାହିଁ କେଳା ଯୁବକର ଆସିବା ବାଟକୁ ଅନାଇ ରହିଲା ଏତିକିବେଳେ ଗୋଟିଏ ବିଲୁଆ ପାଟିରେ ଖଣ୍ଡେ ମାଉଁସ କାମୁଡ଼ି ନଦୀ କୂଳରେ ଆସୁଥିଲା ଗୋଟାଏ ବଡ଼ ମାଛ ପାଣିରେ ମୁଣ୍ଡ କାଢ଼ିବା ଦେଖି ମାଂସ ଖଣ୍ଡକ କୂଳରେ ରଖି ମାଛ ଲୋଭରେ ନଈକୁ ଡେଇଁଲା ଏହା ଦେଖି ଗୋଟାଏ ଚିଲ କେଉଁଆଡ଼ୁ ଉଡ଼ିଆସି ମାଂସ ଖଣ୍ଡକ ନେଇ ଚାଲିଗଲା ଏପରି ଘଟଣା ଦେଖି ସ୍ତ୍ରୀ ଲୋକଟି ହସିବାକୁ ଲାଗିଲା ତା ହସ ଦେଖି ବିଲୁଆ କହିଲା ମାଉଁଶ ଖଣ୍ଡେ ଚିଲ ନେବା ଦେଖି ହସୁଛ ତୋ ଟଙ୍କା ସୁନା କେଳା ଯୁବକ ନେଇଗଲା ସେଥିପାଇଁ ତୋର ତ ଲାଜ ନାହିଁ ଚାଷୀର ସ୍ତ୍ରୀ ବିଲୁଆକୁ କହିଲା ପାଟିରେ ଧରୁଥିବା ମାଉଁଶ ଛାଡ଼ି ମାଛ ଲୋଭରେ ପାଣିକୁ ଡେଇଁଲୁ ଏବେ ମାଛ ତ ଗଲା ମାଂସ ଖଣ୍ଡକ ଚିଲ ଝାମ୍ପିନେଲା ବିଲୁଆ କହିଲା ମୋ ଖାଇବା ପଦାର୍ଥରେ ସିନା ଲୋଭ କଲି ତୁ ନିଜ ସ୍ୱାମୀକୁ ଛାଡ଼ି ପରପୁରୁଷରେ ଲୋଭ କଲୁ ଶେଷକୁ ଟଙ୍କା ସୁନା ହରାଇ ଗଛ ମୂଳେ ଫୁଙ୍ଗୁଳା ବସିଛୁ ତୋପରି ଅବିବେକୀ ନାରୀ ଜଗତରେ ମିଳିବେ ନାହିଁ